ଟ୍ରିଟମେଣ୍ଟ କ'ଣ? ମେନ୍ ଟ୍ରିଟମେଣ୍ଟ ହେଉଛି, ଯେହେତୁ ଫ୍ଲୁଇଡ଼ଟା ଆମ କାନରୁ ବାହାରକୁ ଯାଇପାରୁନି, ତ ମେନ୍ ଟ୍ରିଟମେଣ୍ଟ ହେଉଛି ଦେହରେ ପାଣିଟାକୁ କମେଇବା, ପାଣିଟାକୁ ଯେମିତି ଏକ୍ସଟ୍ରା ଫ୍ଲୁଇଡ଼ ନ ନେବା। ପ୍ଲସ୍ ହେଲା ଆମର ସଲ୍ଟ ରେଷ୍ଟ୍ରିକ୍ସନ୍ କରିବା। ତା ଛଡ଼ା ଯେତେବେଳେ ଆମକୁ ସେ ଆଟାକ୍ ହେଉଛି, ଆମେ ସେ ଟାଇମ୍ରେ ଟିକେ କମ୍ ପାଣି ପିଇବା ଆଉ ଚେଷ୍ଟା କରିବା ଯେ ଯେତେ କମ୍ ପାଣିରେ ନିର୍ଭର ହେଇକି ରହିପାରିବା। ୟା ପରେ ଯଦି ଆଟାକ୍ ଫିର ବି ହେଲା, ବଢ଼ିଲା, ତାହେଲେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଷ୍ଟାର୍ଟ କରିବା। ଯଦି ମେଡ଼ିସିନରେ ମ୍ୟାନେଜ୍ ହେଇପାରିଲା ବହୁତ ଦିନ, ତାହେଲେ ଠିକ୍ ଅଛି। ଯଦି ମେଡ଼ିସିନ ରେସ୍ପଣ୍ଡ କରିବା ବନ୍ଦ କରିଦେଲା, ତାପରେ କାନ ଭିତରେ ଇଞ୍ଜେକ୍ସନ୍ କିମ୍ବା କିଛିଟା ସର୍ଜରୀ ଅଛି, କରିକି ଏ ଡିଜିଜ୍ଟାକୁ ଅଟକେଇ ହେବ। ଡିଜିଜ୍ ଅଟକେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ମୁଣ୍ଡ ବୁଲେଇବା କମେଇବା। କିନ୍ତୁ ୟୁଜୁଆଲି ଯେଉଁ କାନରେ ସାଉଣ୍ଡ ହୁଏ, ଯେତେପର୍ଯ୍ୟନ୍ତ କାନ କମ୍ପ୍ଲିଟ୍ ଡ୍ୟାମେଜ୍ ନ ହେଇଛି, ସେଇଟା ଇମ୍ପ୍ରୁଭ୍ ମାନେ ସେଇଟା ବନ୍ଦ ହେବ ନାହିଁ। ତ ଆମର ମେନ୍ ଉଦ୍ଦେଶ୍ୟ ରହିବ ପେସେଣ୍ଟଟା କେମିତି ନିଜର ଆକ୍ଟିଭିଟିଜ୍ ଗୁଡ଼ା ଡେଲି କରିପାରୁ, ଇନକ୍ୟାପାସିଟେଟେଡ଼ ନ ହଉ, ତାକି ସେ କାହା ଉପରେ ଡିପେଣ୍ଡେଣ୍ଟ ନ ହଉ ଆଉ ତା'ର ମନରୁ ଡରଟା ଛାଡ଼ିଯାଉ। ଏଇ ମେନ୍ ମୋଟିଭ୍ ହେଉଛି ଏଇ ରୋଗର ଟ୍ରିଟମେଣ୍ଟ କରିବା ହେଉଛି ଏଇଟା। ଏଇଟା ହେଲା ମିନିୟର୍ସ ଡିଜିଜ୍। ତ ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ପେସେଣ୍ଟ ବହୁତ ରେୟାରଲି ପେସେଣ୍ଟ ସ୍ପଣ୍ଟାନିୟସଲି ଇମ୍ପ୍ରୁଭ୍ କରିଯାଆନ୍ତି, ମାନେ ରୋଗଟା 2 ବର୍ଷ 3 ବର୍ଷ ରହିଲା, ତାପରେ ଆଟାକ୍ ପୁରା ବନ୍ଦ ହେଇଗଲା। ଆଉ ବହୁତ ଲୋକ ଆମେ ଦେଖିଛୁ, ବହୁତ ସଡନଲି କାନ ଡ୍ୟାମେଜ୍ ହେଇକି ପୁରା କାନ ଡେଡ଼୍ ହେଇଯାଏ। ତ ସେଇ କ୍ଷେତ୍ରରେ ତାଙ୍କୁ ରିହାବିଲିଟେସନ୍ କରିବା ଇମ୍ପୋର୍ଟାଣ୍ଟ। ରିହାବିଲିଟେସନ୍ ମାନେ ପେସେଣ୍ଟକୁ ଶୁଣାଯିବା ଇମ୍ପୋର୍ଟାଣ୍ଟ। ତ ସେଇ କ୍ଷେତ୍ରରେ କକ୍ଲିୟର ଇମ୍ପ୍ଲାଣ୍ଟ ଦରକାର ପଡ଼ିପାରେ। ଆଉ ଗୋଟେ ହେଲା ଆମର ଯଦି ଦରକାର ପଡ଼େ, ହିୟରିଂ ଏଡ୍ ବି ୟୁଜ୍ କରିପାରିବେ।